ଆପଣ ଦେଖୁଛନ୍ତି ଆମ ଟିଭି। କେନ୍ଦ୍ର ସରକାରଙ୍କ ପ୍ରଯୋଜିତ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ତାଲିମ ସମ୍ବନ୍ଧୀୟ ଏକ ପ୍ରସ୍ତୁତି ବୈଠକ ହିଞ୍ଜିଲି ବ୍ଲକରେ ଅନୁଷ୍ଠିତ ହୋଇଛି। ନୋଡାଲ ଅଧିକାରୀ ଭୀମସେନ ବାରିକଙ୍କ ତତ୍ତ୍ୱାବଧାନରେ ଉକ୍ତ ବୈଠକ ଆୟୋଜିତ ହୋଇଥିଲା। ଏଥିରେ ବିଡିଓ ପ୍ରଶାନ୍ତ କୁମାର ପାତ୍ର, ଏବିଡିଓ ଧରଣୀଧର ଭୂୟାଁ, ଜିପିଓ ବିଜୁ କୁମାର ପ୍ରଧାନ ଓ ସଂଯୋଜକ ଦୟାନିଧି ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଯୋଜନାରେ ଗ୍ରାମାଞ୍ଚଳରେ ଥିବା 18-35 ବର୍ଷ ବୟସ୍କ ତଥା ପଞ୍ଚମ ଶ୍ରେଣୀରୁ ଉର୍ଦ୍ଧ୍ୱ ଶିକ୍ଷା ଲାଭ କରିଥିବା ଶିକ୍ଷିତ ବେକାର ଯୁବକ ଯୁବତୀମାନେ ବିଭିନ୍ନ ପ୍ରକାର ବୈଷୟିକ ଜ୍ଞାନ ଆହରଣ କରି ପ୍ରାଇଭେଟ୍ କମ୍ପାନୀରେ କର୍ମ ଯୋଗାଣ ପାଇବେ ତାହା ଆଲୋଚିତ ହୋଇଥିଲା। ଏହି ତାଲିମ ସମୟ ଅବଧି ମଧ୍ୟରେ ସେମାନଙ୍କ ରହିବା, ଖାଇବା ଓ ପୋଷାକପତ୍ର ଇତ୍ୟାଦି ମାଗଣାରେ ଉପଲବ୍ଧ ହେବ ବୋଲି ସୂଚନା ପ୍ରଦାନ କରିଥିଲେ। ପ୍ରତି ପଞ୍ଚାୟତରେ ଅନ୍ୟ 50 ଜଣ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ଉକ୍ତ ଯୋଜନାରେ ତାଲିମ ଦେବା ସହ କର୍ମ ଯୋଗାଣର ଲକ୍ଷ୍ୟ ରହିଥିବା ଜଣାଯାଇଛି। ହିଞ୍ଜିଲିକାଟରୁ ଲଳିତ ମୋହନ ପଲେଇଙ୍କ ରିପୋର୍ଟ, ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।